ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରୁ ବଡ଼ଶୁଆଁଳ 12 କିଲୋମିଟର ଦୂର। ବଡ଼ଶୁଆଁଳ ଗାଁ ହେଉଛି ଅଜିତ ସାହୁଙ୍କ ଜନ୍ମମାଟି। ନିଜ ଗାଁରୁ ଅଜିତ ଅନେକ ଥର କାମାକ୍ଷାନଗର ଆସିଥିବେ, କିନ୍ତୁ 20 ଜୁନ୍ ଗୁରୁବାର 2019ରେ ଅଜିତଙ୍କ ଏହି ରାସ୍ତାରେ ଯାତ୍ରା ଥିଲା ନିଆରା। ବାର କିଲୋମିଟର ଏହି ରାସ୍ତା ପାଲଟିଥିଲା ଜନସମୁଦ୍ର। ଲୁହ କୋହ ଆଉ ପାକିସ୍ତାନ ବିରୋଧୀ କ୍ଷୋଭରେ ଜର୍ଜରିତ ହୋଇଥିଲେ ଜନତା। ତ୍ରିରଙ୍ଗରେ ଆବୃତ ଅଜିତଙ୍କ ଶରୀର ନିସ୍ତେଜ ପାଲଟିଥିଲା, ଆଉ ଏ ରାସ୍ତାରେ କେବେ ବି ଯିବା ପାଇଁ ଜୀବିତ ନଥିଲେ ଅଜିତ। ଦେଶର ସୀମା ଜଗିଥିବା ବେଳେ ଜୁନ୍ 17 ସୋମବାର ଦିନ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ କାମାକ୍ଷାନଗର ମାଟିର ଏହି ଲଢ଼ୁଆ ବୀର। ନିଜ ମାଟିର ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ହଜାର ହଜାର ନରନାରୀ ରାସ୍ତାକଡ଼, କୋଠା ଓ ଗଛ ଉପରେ ବସି ଶେଷ ଦର୍ଶନ କରିଥିଲେ ଦିବଂଗତ ପ୍ରିୟ ଗାଁ ଭାଇକୁ। ବିଶାଳ ଏକ ବାଇକ୍ ରାଲିରେ ମୋର ଶରୀରକୁ ପାଛୋଟି ନିଆଯାଇଥିଲା। ତୋପ ସଲାମି ଓ ହରିବଲ ହୁଳହୁଳିର ବୀର ଆଉ ମଙ୍ଗଳ ନାଦରେ ନିନାଦିତ ହୋଇଥିଲା ଗାଁ ଶ୍ମଶାନ, ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଶହୀଦଙ୍କ ପାର୍ଥିବ ଶରୀର। ଦକ୍ଷିଣ ଜମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀଙ୍କ ଟାର୍ଗେଟରେ ଥାଏ ମା ମାଟି। 2019 ଜୁନ୍ 17 ସୋମବାର ଅଶୁଭ ସକାଳ ଦକ୍ଷିଣ ପୁଲୱାମା ଜିଲ୍ଲାର ଅରିହଲ ଅଞ୍ଚଳରେ ପଇଁତରା ମାରୁଥାନ୍ତି ଓଡ଼ିଆ ପୁଅ ଅଜିତ ସାହୁଙ୍କ ଟିମ୍। ଅପ୍ରତ୍ୟାଶିତ ଭାବେ ଘଟିଲା ଏକ ଭୟଙ୍କର ବିସ୍ଫୋରଣ। ଅଜିତଙ୍କ ଟିମ୍ ଥିବା ଗାଡ଼ି ଉପରକୁ ମାଡ଼ି ଆସିଥିବା ଏକ ଆତ୍ମଘାତୀ କାର୍ ଘଟାଇଥିଲା ଦୁର୍ଘଟଣା। ଅଜିତଙ୍କ ସହ ଥିବା ରାଷ୍ଟ୍ରୀୟ ରାଇଫଲର 9 ଯବାନ ଏଥିରେ ଆହତ ହୋଇଥିଲେ। ଚିକିତ୍ସା ଚାଲିଥିବା ବେଳେ ଅଜିତ ଶହୀଦ ହୋଇଥିଲେ। ଅଜିତଙ୍କ ଶହୀଦ ଖବର ଲୋକଙ୍କ ମନରେ ସେଦିନ ଲଗାଇ ଦେଇଥିଲା ନିଆଁ। ଏବେ ବି ସେ ନିଆଁ ଲିଭିନି। ଅଜିତ ଏବେ ଅତୀତ, କିନ୍ତୁ ଏ କଥାକୁ ଗ୍ରହଣ କରିପାରୁନି ମା ଓ ଭଉଣୀଙ୍କ ମନ। ସାନ ଭଉଣୀ ଏବେ ବି ହୃଦୟରେ ଗୋପନରେ ଭାଇ ପାଇଁ ସାଇତି ରଖୁଛି ରାକ୍ଷୀ। ଭାଇ ଆସିବ ଆଉ ସେ ରାକ୍ଷୀ ପିନ୍ଧେଇବ, ଏହାର ବାସ୍ତବତା ନଥିଲେ ହେଁ ଭୁଲିପାରୁନି ଭଉଣୀ। ଭାଇ ଥିଲେ ବନ୍ଧୁ ପରି, ଶିଖାଇ ଦେଇଥିଲେ ସାଇକେଲ ଆଉ ସ୍କୁଟି। 7 ଜାନୁଆରୀରେ ଭଉଣୀ ବାହା ହେଇ ପରଘରକୁ ନିଜର କରି ଚାଲିଯିବା ପରେ ଏହାର 5 ମାସ ପରେ ମଥାରେ ବିଜୟ ଟେକା ଲଗାଇ ସବୁଦିନ ପାଇଁ ନିରବି ଗଲା ଭାଇ। ମୋର ସେ କେବଳ ବଡ଼ ଭାଇ ନଥିଲା, ସେ ମୋର ବାପାଙ୍କ ଭଳିଆ ବି ଥିଲା। ଗାର୍ଡିଆନ୍ ଥିଲା, ସାଙ୍ଗ ଥିଲା, ସବୁଥିରେ କେଉଁଥିରେ ସେ ମୋତେ କେଉଁ କଥାରେ ମନା କରେନି କି ନା ଏଇଟା କରନି ଏଇଟା ହେବନି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସାଇକେଲ ଚଲାଠୁ ଆରମ୍ଭ କରି ସ୍କୁଟି ଶିଖା ପର୍ଯ୍ୟନ୍ତ ସେ ମୋତେ କେବେ ବି ମନା କରେନି। ସବୁଥିରେ ସାହସ ଦିଏ, ନାଇଁ ହେଇଯିବ ତୋର, ହେଇଯିବ ତୁ କରିନି ହେଇଯିବ। କେବଳ ମୋତେ ନୁହଁ, ଆମ ସାଇଡ଼ରେ ଯେତେକ ବି ଝିଅ ଅଛନ୍ତି ସେ ସବୁଥିରେ ସବୁ ଝିଅଙ୍କୁ ନିଜ ଭଉଣୀଠୁ ଅଧିକା ଭଳି ଦେଖେ। ସାନ ଭଉଣୀ ହିସାବରେ ମୋତେ ସେ ବହୁତ ଭଲ ପାଏ, ବାପା ମାଆଙ୍କଠୁ ବି ଅଧିକା ସେ ମୋତେ ଭଲ ପାଏ। ମିସ୍ ତ କରୁଛି ଭାଇକୁ, ବହୁତ ମିସ୍ କରୁଛି। ମୋର ଆଜି ପର୍ଯ୍ୟନ୍ତ ସେ କିଛି ବି ମାନେ ବାପା ମାଆ ଭାଇ ଭଉଣୀ କେଉଁଥିରେ ଅଭାବ ରଖାଇ ଦେଇନି। ଲାଷ୍ଟରେ ବାହାଘର ବି କରାଇଦେଲା, ମୋର ବାହାଘର 3-4 ମାସ ହେଇଛି, ତାର ଡେଥ୍ ହେଇଗଲା। ମୁଁ ଯେତେବେଳେ ଶାଶୁଘରେ ଥିଲି ମୋତେ ତାର ଯେଉଁ ଡେଥ୍ ହେବାର ଥିଲା ସେ ମୋତେ ସକାଳୁ ଫୋନ୍ କଲା। ମୋ ଆଈ ଯିଏ ବୁଢ଼ୀମାନେ ଥିଲା ତାଙ୍କର ଦେହ ଖରାପ ଥିଲା, ମୋତେ ବହୁତ ଗାଳି ଦେଲା କି ତୁ ଘରକୁ ଆସୁନୁ, ବାହାଘର ଲଟେ ସବୁ ବୁଲିଗଲୁ, ତୁ ଘରକୁ ଆସୁ। ମୁଁ ଘରକୁ ଆସିଲି, ସେଦିନ ଲାଷ୍ଟ ମୁଁ ତାକୁ ଭିଡ଼ିଓ କଲ୍ କରିକି ବି ଦେଖାଇଥିଲି, ଆଉ ଶେଷ କଲ୍ କରି କହିଥିଲା କି ବୁଢ଼ୀମା ଦେହ ଖରାପ ଯେହେତୁ ଅଛି ତୁ ମୋତେ ଟିକେ ଭିଡ଼ିଓ କଲ୍ କରିକି ତାକୁ ଦେଖାଇଦେବୁ,
ଆଉ ଜଲ୍ଦି ଶୋଇବୁନି କାହିଁକିନା ମୁଁ ସେଦିନ ଦିନରେ ବହୁତ ଟାୟାର୍ଡ଼ ଥିଲି। ତେଣୁ ମୋତେ ଏମିତି କହିକି ମୁଁ କହିଲି ଆଚ୍ଛା ଠିକ୍ ଅଛି ମୁଁ ଏବେ ରଖୁଛି ଆଉ ମୁଁ ଗାଡ଼ିରେ ବସିଲି ବର୍ତ୍ତମାନ ମୁଁ ଯାଉଛି। ତ ମୁଁ କହିଲି ହଉ ଠିକ୍ ଅଛି ମୁଁ ତୋତେ ଟିକେ ଜଲ୍ଦି କଲ୍ କରିବି ମୋତେ ଆଜି ବହୁତ ଟାୟାର୍ଡ଼ ଲାଗୁଛି ମୁଁ କାଳେ ଶୋଇପଡ଼ିବି। ତା'ପରେ ଫୋନ୍ ଅନ୍ ରଖି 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 11 ବାଜିଗଲା ଯେତେବେଳେ ମୁଁ 11 ବେଳେ କଲ୍ କଲି ତା'ର ଫୋନ୍ ରିଙ୍ଗ ହେଲା ବାକି କେହି ରିସିଭ୍ କଲେନି। ମୁଁ କହିଲି ଆଚ୍ଛା ଠିକ୍ ଅଛି କ'ଣ ବିଜି ଥିବ। ତା'ପରେ ଦିନ ସକାଳୁ ମୁଁ ଯେତେବେଳେ ଫୋନ୍ ଲଗେଇଲି ସେତେବେଳେ ବାପାଙ୍କ ପାଖକୁ ଅଲରେଡ଼ି କଲ୍ ଆସି ସାରିଥିଲା କି ଭାଇର ଡେଥ୍ ହେଇଯାଇଛି ବୋଲିକି। ବାପା ଘରେ କହିବାକୁ ସାହସ କରିନାହାନ୍ତି ମାଆ କିନ୍ତୁ ସେତେବେଳେ ଜାଣିସାରିଥିଲା। ତା'ପରେ ଖବର ଧୀରେ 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 ସ୍ପ୍ରେଡ଼ ହେଇଗଲା। ମୁଁ ଜାଣିନଥିଲି ଯେ ଭାଇର ସେଇଟା ଶେଷ କଲ୍ଟା ମୋ ପାଇଁ ସବୁ ଜୀବନ ସାରା ପାଇଁ ଶେଷ କଲ୍ ହେଇଯିବ। ଗର୍ବ ବହୁତ ଲାଗୁଛି ଭାଇ ହିସାବରେ ଏବଂ ଛୋଟ ଭଉଣୀ ହିସାବରେ ସେ ସବୁବେଳେ ଗର୍ବ କରାଇ ଦେଇକି ଗଲା ମୁଣ୍ଡ ଉପରକୁ ଟେକିକି ଚାଲିବା ପାଇଁ ସମ୍ମାନ ଦେଇ ଦେଇକି ଗଲା। ତଥାପି ବି କେଉଁଠି ନା କେଉଁଠି ଭାଇର ଭାଇ ପାଇଁ ଭଉଣୀ ମନରେ ଟିକେ ସ୍ନେହ ଶ୍ରଦ୍ଧା ପାଇଁ ମନ ଦୁଃଖ ତ ସବୁବେଳେ ହୁଏ କିନ୍ତୁ ଦୁନିଆକୁ ଦେଖେଇକି ଚାଲିବାକୁ ପଡ଼େ ଯେ ମୋ ଭାଇ ଶହୀଦ ଏବଂ ଦେଶ ପାଇଁ ଶହୀଦ ହେଇଛି ସେଥିପାଇଁ ଗର୍ବ ଲାଗେ।